ହ୍ୟାଲୋ ହାଏ ଫ୍ରେଣ୍ଡସ୍, ମୁଁ ଆଜି ପ୍ରଥମ ଥର ପାଇଁ ରୋଟାଭେଟର ସାହାଯ୍ୟରେ ବିଲ ତଷୁଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମେସିନ୍ର ନାଁ ହେଉଛି ରୋଟାଭେଟର। ଆଉ ଏଇ ଗୋଟେ ଏଇଟା ଗୋଟେ ଏମିତିକା ମେସିନ୍ ଯେ ମାନେ ଯେଉଁ ଜାଗାରେ ମାନେ ହଳ ବି ଯାଉନଥିବ କିମ୍ବା ଟ୍ରାକ୍ଟର ତ କେଉଁ ଦୂରର କଥା, ପାୱାର ଟିଲର ଏ ଯାକ ଯେଉଁଟା ଯାଉନଥିବ, ରୋଟାଭେଟର ମାନେ ଆରାମସେ ଯାଇପାରୁଥିବ। ଏ ଯେଉଁ ମୁଁ ବର୍ତ୍ତମାନ ଏଇନା ମୁଁ ବିଲ ତଷୁଛି, ଆପଣମାନେ ଦେଖିପାରୁଥିବେ ମାନେ ଆଗକୁ ମାନେ ବହୁତ କିଛି ବୁଡ଼ିବ ସେଇଟା, କିନ୍ତୁ ଜୀବନ ନାହିଁ। ମୁଁ ସେଇଟା ମୁଁ ଟ୍ରାଏ କରୁଛି, ଦେଖିନେବା। ମୁଁ ଏଇନା ଯାଉଛି, ଦେଖିନିଅନ୍ତୁ। ସେଇଠି ମାନେ ହଳ ହେଲେ ତ ଟୋଟାଲ୍ ଯାଇପାରୁନି। ଦେଖିନିଅନ୍ତୁ, ଆଗକୁ ଯିବା। ଏଇଠୁ ଆଗକୁ ଆଉ ଟିକେ ଆରମ୍ଭ ହେବ, ଏଇଠୁ ଆରମ୍ଭ ହେଲା, ଏଇଠୁ ବୁଡ଼ିବ ଆଉ ପାକ୍କା ବୁଡ଼ିବ। ଦେଖିବା, ଦେଖିନିଅନ୍ତୁ। ନା ନା, ବୁଡ଼ିବନି, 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 ବୁଡ଼ିବନି। ଦେଖିନିଅନ୍ତୁ, ମାନେ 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 ଯେତେ କ'ଣ ଇଏ ହେଇଥିଲେ ହେଲେ ସେଇଟା ବୁଡ଼ିବନି। ଗଭୀର ହେଇଥିଲେ ଏଇଟା ଇଏଟା କାଦୁଅ ବିଲ ଗୁଡ଼ାକ, ଏଇଟା ଯେଉଁଟା ପାଣି ବିଲ କହୁଛି, ଏଇଟା ବୁଡ଼ିଗଲା ବୋଧେ। ବୁଡ଼ିବନି ତ, କେଉଁଠି ବୁଡ଼ିବରେ ଧନ। ଏଇଟା ଦେଖିନିଅନ୍ତୁ, ଏଇଟା ହେଲା ଘାସ ତାର। ଏ ଯେଉଁ ରୁଟାଭେଟର ସାହାଯ୍ୟ ଯେଉଁ ଭଳିଆ, ମାନେ ଏଇଟା ପ୍ରଥମତଃ ଚଷା ହେଇଛି, ମାନେ ନେକ୍ସଟ ଥର ପୁରା ଚୁନା ହେଇଯିବ। ମୁଁ ଏଇନା ନେଇକି ଆସୁଛି ସେପଟ ଦେଇକିରି ବୁଲଉଛି, ରୁହନ୍ତୁ। ଦେଖିପାରୁଥିବେ, ଦେଖିନିଅନ୍ତୁ, ଏଇଠି ପ୍ରବଳ ବୁଡ଼ିବ ଏଇଟା, କିନ୍ତୁ ରୁଟାଭେଟର ସାହାଯ୍ୟରେ ଏଇଟା ବୁଡ଼ିବାର ଚାନ୍ସ ହିଁ ନାହିଁ, କାହିଁକିନା କମ୍ ଖର୍ଚ୍ଚରେ ଅଧିକ ତାର ମାନେ ଫାଇଦା ଅଛି।